ଦେଖନ୍ତୁ, ଆଜି ଆମର ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଲଇକରା ବ୍ଲକରେ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଏଥିରେ ଆମର ସମସ୍ତେ ଅଛନ୍ତି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମହିଳା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସରପଞ୍ଚ ସମିତି ସିନିୟର୍ମାନେ ଅଛନ୍ତି। ଲଇକରା ସବୁବେଳେ ବହୁତ ଭଲ ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବେ ମଧ୍ୟ ପାଉଛନ୍ତି ଲୋକମାନେ। ଏବଂ ଲଇକରାର ଲୋକମାନଙ୍କ ପାଇଁ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ କାମ କରିକି ଯାଇଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ଯେ ଉନ୍ନତି କେଉଁଠି ଅଛି ଏବଂ ଉନ୍ନତିର ଚିନ୍ତାଧାରା କେଉଁ ବ୍ୟକ୍ତି ପାଖରେ ଅଛି, ଆଉ ସେଇଟା ହେଉଛି ଜଣେ ମାତ୍ର ବ୍ୟକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ପଦଯାତ୍ରା ଜରିଆରେ ଆମେ ଲୋକଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚାଉଛୁ, ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରି ଆସିଛନ୍ତି ଲଇକରା ପାଇଁ। ଆପଣ ଜାଣିଥିବେ ଯେ ଗତ ଦୁଇ ଦିନ ଆଗରୁ ଲଇକେରାର ଦଣ୍ଡ ସମାଜ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ 1 କୋଟି ଟଙ୍କାର 99,56,000 ଗୋଟିଏ ମଞ୍ଜୁରୀ ଆସିଛି ଜଙ୍ଘାଲିଙ୍ଗା ମନ୍ଦିର ପାଇଁ। ତାଙ୍କୁ ସେହି ଉପଲକ୍ଷେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଲଇକେରାବାସୀଙ୍କ ଉପରେ, ଏତେ ତାଙ୍କୁ ଭଲ ପାଇବା ପାଇଁ, ଲଇକେରାବାସୀଙ୍କ ଉନ୍ନତି ପାଇଁ ଭାବିବା ପାଇଁ। ଏବଂ ଆଗାମୀ ଦିନରେ ବି ମଧ୍ୟ ଲଇକେରା ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏମିତି ଚାଲି ରହିଥିବ। ଆଜ୍ଞା, ଟ୍ରମ୍ପ କାର୍ଡ଼ ନୁହଁ, ଏଇଟା ଲୋକଙ୍କ ଭଲ ପାଇବା, ଏହା ମାଆମାନଙ୍କର ଭଲ ପାଇବା, ମୋ ପାଇଁ, ମୋ ବାପାଙ୍କ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଲଇକେରାବାସୀ ସବୁଥିରୁ ବେଶୀ ସ୍ମାର୍ଟ ଲୋକ ଅଛନ୍ତି, ସେମାନେ ଜାଣିଛନ୍ତି ଉନ୍ନତି କେଉଁଠି ଅଛି, ସେମାନେ ଜାଣିଛନ୍ତି ପ୍ରଗତି କେଉଁଠି ଅଛି, ଏବଂ ଲଇକେରାର ଲୋକ ସବୁବେଳେ ପ୍ରଗତିର ପଥରେ ରହିବେ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ, କାରଣ ଆମର ପ୍ରସଙ୍ଗ ଗୋଟିଏ, ତାହା ହେଉଛି ଉନ୍ନତିର ପ୍ରସଙ୍ଗ, ତାହା ହେଉଛି ଡେଭଲପମେଣ୍ଟର ପ୍ରସଙ୍ଗ। ଆଉ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ କାମ କହନ୍ତି ତାହା କରିକି ଦେଖାନ୍ତି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏମ୍ ଅଫିସ୍ ଆସିକି ଲଇକରାର ଜଙ୍ଘାଲିଙ୍ଗା ମନ୍ଦିର ଆସିଥିଲେ। ୱିଦିନ୍ 2 ମନ୍ଥସ୍ ଅଫ୍ ଟାଇମ୍ ଦେ ହାଭ୍ ଗିଭେନ୍ ଦ ମନି 1 କୋଟି ଟଙ୍କା 99,56,000। ଏଇଟା ଗୋଟେ, ଇଟ୍ସ ନଟ୍ ଅ ଜୋକ୍, ଏଇଟା କେବଳ ଗୋଟିଏ ମାତ୍ର ବ୍ୟକ୍ତି କରିପାରିଛି, ସେହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଅନ୍ୟାନ୍ୟ ମନ୍ଦିର ଗୁଡ଼ାକ ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଇସା ମଞ୍ଜୁରୀ କରିଛନ୍ତି, ତାହା ଆମ ଲଇକରାବାସୀଙ୍କ ପାଇଁ ବହୁତ ଖୁସିର ଖବର। ଏବଂ ଆଗାମୀ ଦିନରେ ବି ମଧ୍ୟ ଏମିତି ପ୍ରଗତିର ଜିନିଷ ଲଇକରାରେ ଚାଲି ରହିଥିଲା।